ପରିବେଶ ସୁରକ୍ଷା, ତା ସହିତ ଆମର ଆଜାଦୀକୁ ଆଜି 75 ବର୍ଷ ଆମ ପୂର୍ତ୍ତି ହୋଇଯାଉଛି, ତା ପାଇଁ ଆମେ ଭାରତବାସୀ ତ ଗର୍ବ। ସେସବୁ ବାର୍ତ୍ତା ନେଇକି ଲୋକଙ୍କୁ ସଚେତନା କରି କରି ବାଟ ସାରା ଆଉ ସବୁ ମଣିଷ ଯିଏ ବି ଦେଖାଉଛନ୍ତି, ଯାହା ବି କରୁଛନ୍ତି, ଯିଏ ବି ଯାହା ମୋତେ ପଚାରୁଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ ଗଛ ଲଗାଇବାକୁ ଅନୁରୋଧ। ଆଉ ଜଳ ହିଁ ଜୀବନ, ଗଛ ହିଁ ପ୍ରାଣ, ଏହିସବୁ ବାର୍ତ୍ତା ଦେଇକି ମୁଁ ଯିବାକୁ ଇଚ୍ଛା କରିଥିଲି। ମୋ ଘର ତ ମୟୂରଭଞ୍ଜ, ରହୁଛି ଭଦ୍ରକରେ, ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ଶୁଭେଚ୍ଛା ବାର୍ତ୍ତା ନେଇକି ଆଉ ଜନସଚେତନା ସହିତ ମୁଁ ଯାତ୍ରା 700 କିଲୋମିଟର ଯାତ୍ରା କରିମି। ବର୍ତ୍ତମାନ ଏଠୁ ବାହାରିଲା ପରେ ବାରିପଦା ହେଇକି ରାଇରଙ୍ଗପୁର ଭିତରେ ପଶିକି ମୁଁ ସେପଟେ ଦେଇକି ମେନ୍ ରୋଡ଼କୁ ବାହାରିକି ଯିବି। 25 ଦିନର ଯାତ୍ରାରେ ଆଶା ରଖୁଛି ଯୁବପିଢ଼ିମାନଙ୍କୁ, କେବଳ ଗୋଟେ ସନ୍ଦେହ, ସମସ୍ତେ ଗୋଟେ ଗୋଟେ ଗଛ ଲଗାନ୍ତୁ, ପରିବେଶକୁ ବଞ୍ଚାନ୍ତୁ। ଆଉ ସବୁ ଯଦି ଗଛ ଲଗାଇବେ, ସମସ୍ତଙ୍କୁ ଆମର ହରାଭରା ସବୁଜମୟ ଓଡ଼ିଶା ହେଇ ଆସିବ, ଓଡ଼ିଶା ନୁହେଁ କେବଳ ଭାରତକୁ ବି। ଟ୍ରେନ୍, ବସ୍, ଫ୍ଲାଇଟ୍ରେ ଗଲେ ମୋତେ କେହି ଦେଖିବେନି କି ଜାଣିନଥାନ୍ତେ, କି ପରିବାର ସମାଜକୁ ସୁରକ୍ଷା ବାର୍ତ୍ତା ମୁଁ ଦେଇକି ଯାଇପାରିନଥାନ୍ତି। ଏଇଥିପାଇଁ ମୁଁ ସାଇକେଲରେ ଦିଲ୍ଲୀ ପର୍ଯ୍ୟନ୍ତ ଯାତ୍ରାକୁ ମନସ୍ଥ କଲି। ଆଉ ନା କେହି ସହଯୋଗ କରିନାହାନ୍ତି, କିନ୍ତୁ ନିଜ ଖର୍ଚ୍ଚରୁ ନିଜେ ମୁଁ ଚାଲିଛି ବାଟ। ଆଗକୁ କାହାର କ'ଣ ସହଯୋଗ ମିଳିବ କ'ଣ ନାହିଁ ଜାଣି ଚାଲିଛି। ଆଜି ଆସିଥିଲି କଲେକ୍ଟରଙ୍କ ପାଖକୁ, କଲେକ୍ଟର ସାର୍ଙ୍କୁ ରେସ୍କୁ ଯାଇଥିଲି। ସେଠି କହିଲେ ନା ସାର୍ ଅଫିସ୍ରେ ଦେଖା କରିବେ 10 ବେଳକୁ, ମୁଁ ସେଇଠି ଅପେକ୍ଷା କରିଛି, ଅପେକ୍ଷା କରିକି ସାର୍ଙ୍କୁ ଯଦି ଆସନ୍ତି ଦେଖା କରିବି, ନହେଲେ ମୁଁ ଯାତ୍ରାରେ ବାହାରିମି ଆଉ।